ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ କରାଯାଉଥିବା ବେଳେ ତିନିଜଣ ଚୋରା ବେପାରୀକୁ କାବୁ କରିଛି ପୋଲିସ। ମିଳିଥିବା ସୂଚନା ଅନୁଯାୟୀ କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକର ମାଛକୁଣ୍ଡ ଥାନା ଅନ୍ତର୍ଗତ କାଙ୍ଗ୍ରାପୁଡ଼ା ଛକ ନିକଟରେ ପୋଲିସ ପକ୍ଷରୁ ପେଟ୍ରୋଲିଂ ଚାଲିଥିଲା। ତେବେ ଏହି ସମୟରେ ମାଛକୁଣ୍ଡ ପଟୁ ଦ୍ରୁତଗତିରେ ଆସୁଥିବା ଏକ ଧଳା ରଙ୍ଗର କାର୍ଟିକୁ ପୋଲିସ କର୍ମଚାରୀମାନେ ଅଟକାଇ ଯାଞ୍ଚ କରିବାରୁ କାର୍ ଭିତରୁ 50 କେଜି ଗଞ୍ଜେଇ ଜବତ କରାଯାଇଥିଲା। ଏମିତିକି କାର୍ର ସିଟ୍ ପଛପଟେ ଥିବା ଗ୍ୟାସ୍ ଟାଙ୍କି ଭିତରେ ଏକ ଛୋଟ ଚେମ୍ବର କରାଯାଇ ଗଞ୍ଜେଇ ପ୍ୟାକେଟ୍ଗୁଡ଼ିକୁ ସେହିଠାରେ ରଖାଯାଇଥିଲା। ତେଣୁ ପୋଲିସ କାର୍ଟିକୁ ଜବତ କରିବା ସହ ଗଞ୍ଜେଇ ଚାଲାଣ କରୁଥିବା ତିନିଜଣ ଯୁବକକୁ ମଧ୍ୟ ପୋଲିସ ଗିରଫ କରିଥିଲା। ତେବେ ଗିରଫ ହୋଇଥିବା ଯୁବକମାନେ ହେଲେ ଦିଲ୍ଲୀ ଅଞ୍ଚଳର ଆକାଶ ଗୁପ୍ତା, ମନୀଷ ରାଜ ଓ ମୁକେଶ ମିଶ୍ରା। ଅନ୍ୟପଟେ ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 3 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ନିକଟରୁ ସୂଚନା ମିଳିଛି। ତେବେ ଗଞ୍ଜେଇ ଚୋରା ଚାଲାଣର ଚେର ଲମତାପୁଟରୁ ଦିଲ୍ଲୀ ପର୍ଯ୍ୟନ୍ତ ଲମ୍ବି ଥିବା ବେଳେ ଏଥିରେ ସ୍ଥାନୀୟ ଅଞ୍ଚଳର ଯୁବକମାନଙ୍କ ସମ୍ପୃକ୍ତି ଥିବା ନେଇ ପୋଲିସ ମଧ୍ୟ ସୂଚନା ଦେଇଛି। କୋରାପୁଟ ଜିଲ୍ଲାରୁ ଅବିନାଶ ଜନମଙ୍କ ରିପୋର୍ଟ, କୋଣାର୍କ ଲାଇଭ।